ପିଲା ସକାଳୁ ଉଠି କେମିତି ହଉଛି, ମୋ ଗୋଡ଼ ଧରୁଛି, ମୋ ହାତ ଧରୁଛି, କିନ୍ତୁ ସେ ମୋ ଗଡ଼ିଲେ କଣ ହବ, ତଳେ ଗଡ଼ୁଥା। ହଉ ଉଠୁ ଉଠୁ ଉଠୁ, ତୁ ତ ମତେ ସକାଳୁ ବାଡ଼େଇଲେଣୁ ମୋ ପିଠିକି, ଆଉ ମୁଁ ତ ମାମା ନୁହଁ କି ତୁ ମୋ ପୁଅ ନୁହଁ। ତୁ କୋଳରେ ଆସି କହିଲେ ପଡ଼ିଲେ ଗୋଡ଼ ହାତ ଧୋଇଲେ କଣ ତୁ ମୋ ପୁଅ ହେଇଯିବୁ ନା କଣ? ନାଇଁ ନାଇଁ, ସିଏ ସେ ଗେଲ ବର୍ଷର ନାଇଁ ଥାଉ। ଯେତେ ଭିଡ଼ି ମୋଡ଼ି ହେଲେ କଣ ହେଲା, ତୁମ ପୁଅ ନୁହଁ। ହଁ ହଉ ହଉ, ତୁମ ପୁଅ ଉଠୁ, ମୋର କାମ ଅଛି। ସକାଳୁ ଉଠି ଝଡ଼େଇ ହେଲ ପେଚା, ଦେଖେ ଦେଖ ଚେପା, ହଉ ଯା ଗ ଚାଲ। ଏ ଲୋକ ମୁଣ୍ଡ ପିଟି ହେଇଗଲା, ଗୁଡ୍ ବାଏ ଗୁଡ୍, ତମର ବେଡ଼କୁ ଯା, ଉଠିକି ଯା, ଏତେ ହନି ଏତେ ଜାକି ଚୁକି ହଉଛି କ ପୁଷି ବୁଲି ଭଳିଆ। ତୁ ପୁଷି କ୍ୟାଟ, ପୁଷି କ୍ୟାଟ, ପୁଷି କ୍ୟାଟ, ନାଇଁ ତୁ ପୁଷି କ୍ୟାଟ ନୁହ, ତୁ ଗୁଗୁଲୁ। ହଉ ଚାଲ ବାଏ, ଗୋ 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 ବିନ୍ଦା। କହିଦଉଛି ଗୁଡ୍ ମର୍ଣ୍ଣିଂ, ସେ ଗୁସା ମୁଡ଼ୁ, ସେ ମତେ ବାଡ଼େଇଛି ତ ସେଇ ସମୟ ସେ ଗୁସା ମୁଡ଼ୁ। ଶିବ ମୋ ପୁଅ ନୁହଁ, ଠିକ ଅଛି, ସେଇ ସମୟ ସେ ରାଗିଛି। ରାଗିଛୁ ତୁ ମାମାକୁ କହୁନୁ, ତୋ ମାମା ମୁଁ ତୋ ପୁଅ ନୁହଁ, କା ପୁଅ କହିଦେ, ଶୁଣୁନୁ ଓଟ ମୁହଁ ଶୁଣୁନୁ, ଆଉ ଗୋଟେ ଯେମିତି ଗୁରୁଜିଦିର ଯେମିତି ଆଉ ଗୋଟେ ପ୍ରିନ୍ସା ହେଲା ହେଇଛି, ପ୍ରିନ୍ସି ନୁହଁ, କଣ କରୁଛି ଜାଣିଛୁ ଟି, ରାଗୁଛି ପଳଉଛି ଉପରକୁ, ଆଉ ତୁମେ ଯାଉଛି ଉପରେ ବସିବି ହେଲା ନିରୋଳାରେ, ହଁ ସ୍ଥିର ମାଇଣ୍ଡରେ ଗାଲରେ ହାତ ଦେଇକି ବସୁଛି। ଆସେ ଏଇଠି ପାଞ୍ଚ ମିନିଟ୍ ହେଇଯା, ଗୋଡ଼କୁ ମୁଣ୍ଡ ଉପରେ ଥୋଇ ଦେଇକି ଆସେ, ଟେକି ଟେକିକି ଆସୁଛୁ, ଗୋଡ଼କୁ ମୁଣ୍ଡ ଉପରେ ଥୋଇ ଦେଇକି ଆସେ। ମାଛ ମୋର ଚାଲିଛି ଭଜା, ଆଉ ମାଛ ବି ଆଣିକି ଆସିଛନ୍ତି, ଇଏ ମାଛଟା ଦେଶୀ ମାଛଟା ଯେଉଁଟା କଉ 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 ଏଇ ମାଛ ଯେଉଁ ମାଛଟା ସେଇ ମାଛଟା ଦିଅ, ଏଇଠି ତ ଭଜା ହେଉଛି, ସେଇଟା ଭଜା ହେଇଯିବ, ସେ ଖାଲି ଧୁଆ ହବ, ସେ କହୁଛନ୍ତି ତ ବର୍ଷା ହେଇଯାଇଛି। ଭାଜିଦେବି ଏକାଦିନ ତରକାରୀ କରିଦେବି ଆଉ, ଆଉ ଜାଳ ସେପଟ ବୋଧେ ଖଣ୍ଡେ ଦେବ ନା ହଁ। ଚାଲ ଏଇଠି ବା, ଆରେ ରସବେଲାଟା ଏଇଠି ଥୁଆଇଛି, ରସବେଲା ଖୋଜୁ ତ ଟି, ରସବେଲାଟା ଏଇପଟେ ଥୁଆଇଛି। ମୁଁ କହିଥିଲି କି ଗୁଣ୍ଡ ମାଛ ଆଣିବ, ଯେଉଁଟା କି ଚୁନା ଚୁନା ମାଛ, ରସବେଳା ନେଇକି ଗଲେ ମାଛ ପଡ଼ିବ, ମାନେ ସେ ବଛା ହେଇଯାଇଛି, ଖାଲି ଧୁଆ ହବ, ଖାଲି ଧୁଆ ହବ, ସେ କଟା ହେଇକି ହେଇଛି ବଡ଼ ବଡ଼ ମାଛ। ନାଇଁ ଡାଲିଟା ସିଝୁନି, ସେ ଡାଲିଟା ଟିକେ ସିଝୁ, ମୁଁ ଟିକେ କମ୍ ଡାଲି ତ ଡାଲିଟା ବସେଇକି ଆସିବି। ବସିଗଲା ମାଛ ତରକାରୀ, ମାଛ ଆଜି ବେସର, ବେସର ୱିଥ୍ ମସଲା, ସେଇ ସେ କଲର୍ ଟାଇମ୍ ଦେଖାଯାଉଛି। ଏଇ ଏଇ ଜାଳଟା ବାହାର କରିଦେଉଛି, ସେ ଗୋଟିଏ ଜାଳ ଦେଇଛି, ହଁ ମାଛ ଧୀରେ ଧୀରେ ହବ ଆଉ।
ଧୂଆଁ ହେଇଯିବ, ଏଇପଟକୁ ଥୋଇଦେଲି। ଚାଲ ବାସନ ବାସନ ନେଇ ଧୁଆ ଧୋଇ କରିଦେବା। ଡାଲି ଅଛି ଫେର ପକାଇବାକୁ। ହଁ ହଁ, ଥଣ୍ଡା ଆଉ ନଥିଲା ଠାରୁ ଏମିତି ଏମିତି କରେ, ସେମିତି ସେମିତି କରେ। ଚାଲ ମୋ, ସବୁବେଳେ ପିଙ୍କୁକୁ କପି ଗଲା। ଚାଲ ଚାଲି ଏମାନଙ୍କୁ ଖାଇବାକୁ ଦେବି। ରୋଷେଇ ସରିଗଲାଣି, ଆଜି ପଟକା ହେଇଯାଇଛି ହାତରେ ମାଛ ଭଜା। ବାବୁ ତା ପା କହିଲେ ତଳକୁ ଆସେ ଖାଇବୁ, ସେ ରୁମ୍ କାଇଁ ଗଲୁ? ଆ ଭାଇର ତୋର ଖାଇବାସ ଖଟା ନିଜର ଚାମୁ ମୋ ପୁଅ ଗୁଡ୍ ବଏଟା ତୁ ବୋଲତେ ତା ପାଖେ ବୋଲ କଣ ନିମୁଣା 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 ନାଇଁ ଭଲ କି ବୋଲୁ ନିମୁଣା ନିମୁଣା ହଁ ତଣ୍ଟିକି ଦେବି ଜଗନ୍ନାଥ ତିନି ଡୁବ ବୋଲି ମନ କରିବ ଯାଇ ହଉ ଘରେ ପାଟି ହାତ ଦେଇ କହି କହିଲି ବୋଲୁନା ତୁ ଏମିତି କାହିଁ ଦୁଷ୍ଟ ହଉଛୁ ନାଇଁ ତୁ ଗୁଡ୍ ବଏ ନୁହଁ ତୁ ତ ଗୀତ ବୋଲୁନୁ ଆଉ ଗୁଡ୍ ବଏ ନୁହଁ ବୋଲୁନୁ ନାଇଁ ଜୟ ଜୟ ଜଗନ୍ନାଥ ବୋଲୁ ଜୟ ଜୟ ଜଗନ୍ନାଥ ତିନି ଡୁବ ବୋଲି ତାପରେ ନାଇଁ ଆମର ଗୋଟେ ମନ୍ତ୍ର ଗୁରୁ ବ୍ରହ୍ମା ଚାଲିଲା ସବୁ ଜାଗା ବାଜେ କାମ ଦିଶି ବାହାର କରିବ ହଉ ଏ ଗୁଗୁ ଉପରକୁ ଉଠ କହୁନୁ ଓମ୍ ବିଦୁ ବରେରିୟମ ବାଗ ଦିମଚ ଦିମୟୀ ଦିଅନୟା ପଚଦେୟା ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷା ବରବ୍ରହ୍ମ ଦଶମେଶ୍ରୀ ଦଶମେଶ୍ରୀ ରିଷିକି ଗାଳି ହେଲା ରିଷି ବେଡ୍ ସାଇଜ କରିଦେଲା ଗୋଟାଏ ବ୍ଲାଙ୍କେଟ୍ ଖୋଲିବ ଏଇଗୁଡା ହଁ ପନ୍ଦରଟା ବ୍ଲାଙ୍କେଟ୍ ଖୋଲିବନି କି ତୋ ରେଟ୍ଟା ଖୋଲି ଦଉନୁ ସେଟା ନାଇଁ ନାଇଁ ମୋ ରେଟ୍ ଭଙ୍ଗା ହେଇଛି ଚାଲ ଶୋଇବା ହେଲା ମୋର ଏଇଟା ମାଛ ଡାଲମା ମାଛ ଆଉ କୋବି ଖାଇବୁ ମାଛ କୋବି ଡାଲମା
ଆରେ ବାବା ତୋର ଗୋଟେ ପେଟ ମାଛଟା ପକେଇ ଦେଇ ସିଝିଯିବ। ରଖିଛି ରଖିଛି ପେଟ ମାଛ ଗୋଟିଏ ଏଇ ପକେଇଲେ ସିଝିଯିବ, ନହେଲେ ଖାଇବାକୁ ହଇରାଣ। ଏ ବାବୁ ଦାଣ୍ଡକୁ ଯାଆନି, ତାକୁ ଟୋଟାଲ ଛାଡ଼ନି। ଚାଲେ ସବୁ ଶୋଇପଡ଼ିଲେ। ବାବୁ ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ଚାଲ ଟାଟା। Thank you.